ଓଡ଼ିଶାବାସୀଙ୍କ ପାଇଁ ଆହୁରି ଏକ ବଡ଼ ଖବର। ଓଡ଼ିଶାକୁ ଆସୁଛି ପୁଣି ଏକ ସାମୁଦ୍ରିକ ଝଡ଼ ଯାହାର ନାମ ରହିଛି ହିକା। 25ରେ ଉପକୂଳ ଛୁଇଁବାର ସମ୍ଭାବନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ମୁଁ ଆପଣମାନଙ୍କୁ ଓଡ଼ିଶା ମୁହଁ ହେଉଥିବା ଆଉ ଏକ ବାତ୍ୟା ବିଷୟରେ ଜଣାଇବାକୁ ଯାଉଛି। ନିହାତି ଭାବେ ଫ୍ରେଣ୍ଡ, ଏହି ବାତ୍ୟାଟି ଓଡ଼ିଶାକୁ ହିଁ ଆସୁଛି। ତେବେ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ବାତ୍ୟାରୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଥ୍ରୁରେ ଜଣାଇଦେବି। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଏହି ବାତ୍ୟାଟି 25ରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଏବଂ ଏହି ବାତ୍ୟାର ନାମ ରଖାଯାଇଛି ହିକା। ତେବେ ଆସନ୍ତୁ ଫ୍ରେଣ୍ଡ, ବିରୁଦ୍ଧରେ ଜାଣିନେବା ଓଡ଼ିଶା ସମେତ କେଉଁ କେଉଁ ରାଜ୍ୟ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଏଇଟା କେତେ ଶକ୍ତିଶାଳୀ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ହିକା ଆସନ୍ତା 25 ତାରିଖ ସକାଳ ସୁଦ୍ଧା ଓମାନ ଉପକୂଳ ଛୁଇଁବ ବୋଲି ଅନୁମାନ କରିଛି ଜାତୀୟ ପାଣିପାଗ ବିଭାଗ। ସୋମବାର ଏହା ଆରବ ସାଗର ମଧ୍ୟରେ ସୃଷ୍ଟି ହୋଇଥିବା ବେଳେ ଏହା ଧୀରେ ଧୀରେ ଉପକୂଳ ମୁହାଁ ହେଉଥିବା କୁହାଯାଉଛି। ହିକା ଗୁଜରାଟ ଉପକୂଳ ନିକଟରେ ହୋଇଥିବାରୁ ଏହାର ପ୍ରଭାବ ସୌରାଷ୍ଟ୍ର ଓ କଚ୍ଛରେ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ସେପ୍ଟେମ୍ବର 23 ରୁ 25 ମଧ୍ୟରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସେହିଭଳି ପାଣିପାଗର ସ୍ୱତନ୍ତ୍ର ଟିମ୍ କହିବା ଅନୁସାରେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିବ, ଯାହାଫଳରେ ଅତ୍ୟଧିକ ବର୍ଷା ଅନ୍ୟାନ୍ୟ ରାଜ୍ୟରେ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ 26 ତାରିଖ ଯାଏଁ ରହିବ ବୋଲି ଓଡ଼ିଶା ଉପରେ ମଧ୍ୟ ଜଣାପଡ଼ିଛି। ଅନୁମାନ କରାଯାଉଛି ଏହାଥିରୁ କୌଣସି କ୍ଷତି ହେବ ନାହିଁ, କିନ୍ତୁ ଘଣ୍ଟା ପ୍ରତି 45 ରୁ 50 କିଲୋମିଟର ବେଗରେ ପବନ ହେବା ସହିତ ବହୁତ ମାତ୍ରାରେ ବର୍ଷା ହେବାର ମଧ୍ୟ ସୂଚନା ମିଳିଛି। ତେବେ ଆଶା କରୁଛି ଫ୍ରେଣ୍ଡ, ବିରୋଧରେ ଆପଣମାନଙ୍କୁ ସାମୁଦ୍ରିକ ଝଡ଼ ହିକାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ନିହାତି ଭାବେ କିଛି ନେଗେଟିଭ୍ କମେଣ୍ଟ ମଧ୍ୟ ଆସିବ, କିନ୍ତୁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ କହିଦେବାକୁ ଚାହେଁ, ବାତ୍ୟା ଫନିକୁ ନେଇକି ମଧ୍ୟ ମୋ ମନରେ ଏମିତି ନଥିଲା ଯେ ବାତ୍ୟା ଫନି 1999 ମହାବାତ୍ୟା ଠାରୁ ମଧ୍ୟ ବଡ଼ ହେବ, କିନ୍ତୁ ଏହାର ଗତିପଥ କେବଳ ଭଗବାନ ହିଁ ଜାଣିଛନ୍ତି। ଏଇଟା କେତେବେଳେ ବଦଳିବ, ଏହା କେତେ ବଡ଼ ରୂପ ଧାରଣ କରିବ, ସେଇଟା କେବଳ ସେ ଭଗବାନଙ୍କୁ ହିଁ ଜଣା। ତେବେ ଆମେ ଆଶା କରିବା ଯେ ଏହା ଥ୍ରୁରୁ କୌଣସି ଧନଜୀବନକୁ କୌଣସି କ୍ଷତି ନ ହେଉ ବୋଲି ଆଶା କରୁଛି ଫ୍ରେଣ୍ଡ। ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସମସ୍ତେ ମିଶି ପ୍ରାର୍ଥନା କରନ୍ତୁ ବାତ୍ୟାର ପ୍ରଭାବ କୌଣସି ରାଜ୍ୟ ଉପରେ ନ ଦେଖାଉ। ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।